ଗୋଟେ ସହରରେ ଆରବ ବୋଲି ଗୋଟେ ପିଲା ରହୁଥିଲା। ସେ ଗୋଟେ କମ୍ପାନୀରେ କାମ କରୁଥିଲା। ତ ସେ ପ୍ରତ୍ୟେକ ଦିନ ମାଲିକ ଝିଅଙ୍କୁ ନେଇ କଲେଜରେ ଛାଡ଼ି ତାଙ୍କ କମ୍ପାନୀକୁ ଡ୍ୟୁଟିରେ ଯାଆନ୍ତି। ତ ଠିକ୍ ସେଇଭଳି ସେଦିନ ସେ ତାଙ୍କ ଘରକୁ ଆସିଥିଲେ। ମାଲିକଙ୍କ ନାଁ ଥିଲା ପବିତ୍ରା ମ୍ୟାଡ଼ାମ୍ ଓ ତାଙ୍କ ଝିଅ ନାଁ ଥିଲା ଇତି। ସେ ଇତିକୁ ନେଇ କଲେଜକୁ ଛାଡ଼ିବା ପାଇଁ ଗଲେ। ପବିତ୍ରା ମ୍ୟାଡ଼ାମ୍ ସେଠି ଚିନ୍ତା କଲେ ଯେ ଝିଅ ବଡ଼ ହୋଇଗଲାଣି, ବାହାଘର କରିଦେବାଟା ଠିକ୍ ହେବ। ତ ସେ ଦୁଇ ଜଣ ସବୁବେଳେ ଯିବା ଆସିବା କରିବା ବେଳେ ତାଙ୍କ ଦୁଇ ଜଣଙ୍କର ଭଲ ପାଇବା ଗଢ଼ି ଉଠିଥିଲା। ତ ସେ ଦୁଇ ଜଣ ବହୁତ ଭଲ ପାଉଥିଲେ। ଇତି କଲେଜରୁ ଦିନେ ଘରକୁ ଫେରିବା ସମୟରେ ତା ମା ପବିତ୍ରା ମ୍ୟାଡ଼ାମ୍ ଆସି ତାଙ୍କୁ କହିଲେ ବାହାଘର କରିବା କଥା। ତ ସିଏ ସାଙ୍ଗେ ସାଙ୍ଗେ ରାଗିଯାଇ ଘର ଭିତରକୁ ପଳାଇଗଲା। ଘର ଭିତରେ ଯାଇ ମନ ଦୁଃଖରେ ଆରବ କଥା ଭାବୁଥିଲା। ତ ପବିତ୍ରା ମ୍ୟାଡ଼ାମ୍ ଆସି ଇତିକୁ କହିଲେ, ତୋର ବାହାଘର କରିଦେଲେ କ'ଣ ପ୍ରୋବ୍ଲେମ୍ ଅଛି କି? ସେ କହିଲା, ମୁଁ ବାହା ହେଇପାରିବିନି। ପବିତ୍ରା ମ୍ୟାଡ଼ାମ୍ କହିଲେ, କାହିଁକି? ନା, ମୁଁ ଆରବକୁ ଭଲ ପାଉଛି। ଆରବ ବି ସେପଟେ ବହୁତ ଜଳିପୋଡ଼ି ଭିତରେ ଭିତରେ କଷ୍ଟ ପାଉଥିଲା। ତ ପବିତ୍ରା ମ୍ୟାଡ଼ାମ୍ ଦିନେ ଆରବକୁ କହିଲେ, ଆରବ, ତମର ଇତି ସହିତ ବାହାଘର କରିଦେବି। ଆରବ ମନା କଲେ, କହିଲେ, କାହିଁକି? ମୁଁ କରିଦେବି, ତମେ କାଲି ଆସ। ସେ ଡେଟ୍ ଫିକ୍ସ କରି ସେ ଦୁଇ ଜଣଙ୍କର ବାହାଘର କରିଦେଲେ। ଆରବ ଭିତରେ ଭିତରେ ରାଗି ଇତିକୁ ବିବାହ କଲେ। ତ ବିବାହ କରି ସେ ତାଙ୍କର ନିଜ ଘରକୁ ନେଇ ଯାଇଥିଲେ।